ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଭିଡ଼ିଓ ବନାଇବା ପାଇଁ ମୋ ପାଖରେ ଟାଇମ୍ ନଥାଏ। ଭିଡ଼ିଓଟି ଆରମ୍ଭ କଲା ବେଳକୁ ପ୍ରାୟ 8ଟା ବାଜି ଯାଇଥିଲା। ଆମ ମା ଝିଅଙ୍କର କିଛି ପର୍ସନାଲ୍ ଡିସ୍କସନ୍ ଚାଲିଥିଲା। ଡିସ୍କସନ୍ଟା ଏଇଆ କି ଝିଅ ମୋର ପିଠା ଖାଇବ। ମୋ ଝିଅ କହିବ, ଆଉ ମୁଁ ପିଠା କରିବିନି କେମିତି? ସେଥିପାଇଁ ତ ତା ପାଇଁ ବନେଇ ଦେଇଥିଲି ଗୋଲ ଗୋଲ ଚକୁଳିର ପିଠା। ଚକୁଳି ପିଠାରେ ସୋରିଷ ତେଲ ପକାଇବେ, ଭଲ ଲାଗିବ। ମମି, ମୁଁ, ଝିଅ ଆଜି ଜଳଖିଆରେ ଆମେ ପିଠା ଖାଇଥିଲୁ। ପିଠା ଖାଇସାରିଲା ପରେ ଆଉ କାମ କ'ଣ କି ବାସନ ମାଜ। ତାପରେ ଇଚ୍ଛା ହେଇଥିଲା ଟିକେ ଚା ପିଇବା ପାଇଁକି। ବସେଇ ଦେଇଥିଲି ଟିକେ ମୋ ପାଇଁ ଗୋଟେ କପ୍ ଚା। ତାପରେ ଆମେ ମା ଝିଅ ବାହାରିଥିଲୁ ଛାତ ଉପରକୁ। ଛାତ ଉପରେ ମୋ ଝିଅ ଯେତେବେଳେ ଆସିଲା, କେବଳ ଗଛରେ ହିଁ ପାଣି ଦେଲା। କେଜାଣି, ଗଛ ବୋଧେ ମୋ ଝିଅକୁ ଭାରି ମିସ୍ କରୁଛି। ଆଉ ଛାତ ଉପରେ ଆସିଲା ପରେ ଦ୍ୱିପହର ପାଇଁ କରିଦେଇଥିଲି ରୋଷେଇ। ଏଇଟା ହେଲା ଧଳା ଭେଣ୍ଡି। ଭାବୁଛନ୍ତି କି ବୁଢ଼ା ହେଇଯାଇଛି? ନାଇଁ ମ, କଲର୍ଟା ଯାହା ହେଇଥାଉ ନା କାହିଁକି, ତାକୁ କ'ଣ ଆଉ ଫୋପାଡ଼ି ଦେବୁ ନା କ'ଣ? ଜଲ୍ଦି ଜଲ୍ଦି ରୋଷେଇ ସାରିକି ଗୋଟେ ବେଳକୁ ବାଢ଼ି ଦେଇଥିଲି ଖାଇବା। ଖରା ପ୍ରବଳ ହେଇଥିବାରୁ ଆଜି ପଖାଳ ସହିତ ଭଜା ଭଜି ଆଉ ବାଇଗଣ ଚିପ୍ସ ଟିକେ କରିଦେଇଥିଲି। ପଖାଳ ଖାଇକି ତ ଆତ୍ମା ଶାନ୍ତି। ରାତି ଖାଇବାରେ ଥିଲା ଭାତ, ବୁଟ ଡାଲିକୁ ଆଚାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।